ଆଉ ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ବିରୋଧୀ ନେତା। ସେଇଥିପାଇଁ ବାରମ୍ବାର ଓଡ଼ିଶାବାସୀଙ୍କୁ ଅପମାନିତ କରିବା ପାଇଁ ଅତି ଉତ୍ସୁକତାର ସହ ସେ ଅପମାନିତ କରନ୍ତି ଏବଂ ଆନନ୍ଦିତ ମଧ୍ୟ ହୁଅନ୍ତି। ଆପଣ ନିଜେ ଜାଣିଛନ୍ତି ଯେ ଯେଉଁପରି ଭାବେ ଗତକାଲି ଶ୍ରୀ ଜୟନାରାୟଣ ମିଶ୍ର ଟିପ୍ପଣୀ ଦେଲେ, ଏଥିରୁ ସ୍ପଷ୍ଟ ଯେ ଜଣେ ଓଡ଼ିଆ ହୋଇ ସେ ଓଡ଼ିଶାର ଉନ୍ନତି ଚାହାନ୍ତି ନାହିଁ। ଓଡ଼ିଶାବାସୀ ପ୍ରତି ତାଙ୍କର କୌଣସି ଦରଦ ନାହିଁ ଏବଂ ବିଭିନ୍ନ ସମୟରେ ବିଧାନସଭା ଭିତରେ ହଉ କିମ୍ବା ବିଧାନସଭା ବାହାରେ ହଉ, ମନ୍ଦ ଉଦ୍ଦେଶ୍ୟ ରଖି, ରାଜନୈତିକ ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ରଖି ସେ ଜାଣି ଶୁଣିକିରି ଏମିତି ମନ୍ତବ୍ୟ ଦିଅନ୍ତି, ଯାହା ଓଡ଼ିଶା ବିରୋଧୀ, ଓଡ଼ିଆମାନଙ୍କୁ ଅପମାନିତ କରୁଛି ଏବଂ ଓଡ଼ିଶାର କୌଣସି ଉନ୍ନତିମୂଳକ କଥାକୁ ସେ ପସନ୍ଦ କରନ୍ତି ନାହିଁ ବୋଲି ଏଥିରୁ ସ୍ପଷ୍ଟ ହେଇଯାଉଛି। ଆମେ ଆହୁରି ମଧ୍ୟ କହୁଛୁ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିବିଶେଷକୁ ଯେ ଆପଣ ନିର୍ଲଜ ଭାବେ ମିଛ କହି ଚାଲିଛନ୍ତି, କିନ୍ତୁ ବୁଝିବା ଦରକାର ଯେ ଯେତେ ମିଛ କହିଲେ ବି ମିଛ କେବେ ସତ ହେଇଯିବ ନାହିଁ। ଓଡ଼ିଶାବାସୀ ସବୁ ଜାଣିଛନ୍ତି ଏବଂ ବାରମ୍ବାର ସିଏ ତାଙ୍କର ନିଷ୍ପତ୍ତି ହଉ କିମ୍ବା ନିର୍ଯାସ ହଉ, ସେ ନିର୍ଯାସ ସେମାନେ ୟାଙ୍କର ଯେପରି ଭାବେ ସେମାନେ କ୍ରମାଗତ ଭାବେ ମିଛ କୁହନ୍ତି ଏବଂ ବାରମ୍ବାର ମିଛ କହିକିରି ଭାବନ୍ତି ଯେ ସତ ହେଇଯିବ, ସେଟା ତ ସତ ହୁଏନି। ତା ସହିତ ସେମାନେ ପ୍ରତ୍ୟାଖ୍ୟାତ ମଧ୍ୟ ହେଇଯାଆନ୍ତି ଆଉ ଓଡ଼ିଶାବାସୀଙ୍କର ବିଶ୍ୱାସ ଜିତିବା ପରିବର୍ତ୍ତେ କ୍ରମାଗତ ଭାବେ ଓଡ଼ିଶାବାସୀ ତାଙ୍କୁ ତିରସ୍କାର ମଧ୍ୟ କରନ୍ତି। ବନ୍ଧୁଗଣ, ଯେମିତି ମୁଁ ଆରମ୍ଭ କଲି ଯେ ସିଏ ବିରୋଧୀ ଦଳ ନେତା ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ବିରୋଧୀ ନେତା।